ସମସ୍ତଙ୍କୁ ପୁଣି ଥରେ, ଆଜି ସବୁ ଫାଇନାଲି ସବୁ କାମ ସରିଗଲା। ସାର୍ ମଧ୍ୟ ପଳାଇଗଲେ, ବାପା ଆଉ ବୋବୁ କିନା ସେ କୁଆଡ଼େ ଯାଇଛନ୍ତି ବାହାରକୁ କାମ ଅଛି। ଏଠି ମୁଁ ପୁଅ ଖାଇଲାନି, ତା'ର ଦହିବରା ଆସିଥିଲା ସେ ଖାଇଦେଲା। ପିଲାମାନେ ତ ବାହାର ଖାଦ୍ୟ ଖାଇବାକୁ ପ୍ରିଫର କରୁଛନ୍ତି, ତେବେ ଚାଲନ୍ତୁ ମୁଁ ଏଠି ଉପମା ଅଛି ଖାଇଦେବି, ଆଉ ମୋ ପାଇଁ ଆଣି ଥୋଇ ଦେଇଯାଇଛି ଦହିବରା, ତାକୁ ମୁଁ ଅଳ୍ପ ଖାଇବି, କିନ୍ତୁ ଉପମାଟା ଖାଇଦିଏ ଆଗ। ତେବେ ଚାଲନ୍ତୁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଇ ପହଞ୍ଚିବ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ମୁଁ ସାର୍ ଯିବେ ବୋଲି ମୁଁ ସାର୍ଟ ଆଇରନ୍ କରୁଛି, ସାର୍ଙ୍କ ସାର୍ଟ, ତାଙ୍କୁ ଖାଇବାକୁ ଏଠି ଦେଇଦେଇଛି, ସେ ଖାଉଛନ୍ତି। ମୁଁ ଏଠି ସାର୍ଙ୍କ ସାର୍ଟ ଆଇରନ୍ କରୁଛି, ପୁଅ ତାଙ୍କ ପ୍ୟାଣ୍ଟରେ ବେଲ୍ଟ ପୁରଉଛି। ସେ ଗଲା ପରେ ଆମେ ଜେଜା ଜେଜା କାମରେ ବ୍ୟସ୍ତ ରହିବୁ। ଏଠି ମୁଁ ପଳାଇ ଆସିଲି, ପିଣ୍ଡ ପାଇଁ ଆମର ଆୟୋଜନ ସେମିତି କିଛି ବିଶେଷ ନଥିଲା, କାରଣ ଶ୍ରାବଣ ମାସ, ପରିବାର ତ ହାଇ ରେଟ୍, ଆଉ ବର୍ଷା ଦିନ ସହଜରେ ଏଇ ମାସରେ ଆମର ଚାରିଟା ଶ୍ରାଦ୍ଧ ହୁଏ, ତେଣୁ ଲାଷ୍ଟ ଶ୍ରାଦ୍ଧ ଯାହାକି ମା ଜେଜେମାଙ୍କର ଶ୍ରାଦ୍ଧ, ଆଈ ଶାଶୁଙ୍କର, ତାଙ୍କରି ଶ୍ରାଦ୍ଧରେ ଖାଇବା ପିଇବା ହୁଏ। କିନ୍ତୁ ଅଲଗା ସବୁ ଶ୍ରାଦ୍ଧମାନଙ୍କରେ ସେମିତି କିଛି ବିଶେଷ ଆୟୋଜନ ନଥାଏ। ଏବେ ନନା ଆସିଲେଣି, ତାଙ୍କ ଗୋଡ଼ ଧୋଇ ଦେଇଛି, ତାଙ୍କୁ ବି ଚା ଦେଇଦେଇଛି, ସେ ଏଇଠି ସଜାଡ଼ୁଛନ୍ତି ଶ୍ରାଦ୍ଧ ଲାଗି। ହଁ କିଏ ସେ? ସେ ତାର ବହିଛି, ତୁ ଖାଇନି କାହିଁ ହଉ? ସେ ସେଠି ବହିଛି, ତୁ ଖାଇନି କାହିଁ? ହଁ ହଁ ହଁ
ଏଠି ପରିବା ସବୁ କଟା ହେଉଛି ପିଣ୍ଡ ଲାଗି। ତୁ ଗାଧା ନା? ତେବେ ଏଇଠି ମୁଁ ପରିବା କାଟୁଛି, ବୋଉ ସେପଟେ ରୋଷେଇ କରୁଛନ୍ତି। ଆମ ସାହିରେ କେବଳ ଯେଉଁମାନଙ୍କ ପାଇଁ ରୋଷେଇ ହେଉଛି କେବଳ। ତେବେ ସବୁ ସରିଲାଣି, ଏଠି ସାଧା ତରକାରୀ ବା ମିକ୍ସଚର୍ ତରକାରୀ ମୁଁ ବସେଇଛି, ପରିବା ସିଝେଇ ଦେଇଛି ମଧ୍ୟ। ଏଠି ମସଲା କଷି ତରକାରୀ ଛୁଙ୍କ କରିଦେଲା ପରେ ସବୁ ସରିଯିବ। ଆକ୍ଚୁଆଲି ସାଧନା ପୂର୍ବପୁରୁଷଙ୍କ ପାଇଁ ଦିଆଯାଏ, ଆମର ଯେମିତି ଭଗବାନଙ୍କ ଆଶୀର୍ବାଦ ଆମ ପାଇଁ ନିହାତି ଜରୁରୀ, ସେମିତି ପୂର୍ବପୁରୁଷମାନଙ୍କର ଆଶୀର୍ବାଦ ଆମ ପାଇଁ ନିତ୍ୟାନ୍ତ ଜରୁରୀ। ସେମାନେ ଆମ ପାଇଁ ବହୁମୂଲ୍ୟ ସମୟ ଦେଇ ତାଙ୍କ ଯତ୍ନ, ତାଙ୍କର ଶ୍ରଦ୍ଧା, ତାଙ୍କର ଭଲ ପାଇବା ଯୋଗୁଁ ଆମେ ଆଜି ଏ ସ୍ଥାନରେ ଅଛୁ। ତେବେ ବୋଉ ସେ ବାରିଆଡ଼େ ଦେଉଛନ୍ତି, ବାରିଆଡ଼େ ଦେଲା ପରେ ସାହିରେ ସମସ୍ତଙ୍କ ଘରେ ଦିଆଯିବ, ଆଉ ଆମ ଘରେ ଦିଆଯିବ, ଦିଅର ବି ଆସିବେ। ତେବେ ଚାଲନ୍ତୁ, ଏଇଟା ଥିଲା ଆମର ଶ୍ରାଦ୍ଧ ବ୍ଲଗ୍। ଯଦି ଭିଡ଼ିଓ ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ। ଶ୍ରାଦ୍ଧ ଭାତ, ଡାଲି, କଦଳୀ ଭଜା, ଆଉ ଘାଣ୍ଟ ତରକାରୀ, ଖଟା, କ୍ଷୀର। କଦଳୀ ଭଜା ବାରିଆଡ଼େ ଆମର ଏପଟରେ ଦିଆଯାଏ, ଆମେ ଏଠି ମାଆକୁ ଏଠି ବସିଛୁ ଖାଇବା ପାଇଁ। ତେବେ ଏଇଠି ଏଣ୍ଡ କରିବା ଭିଡ଼ିଓଟି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟିଲ୍ ଦେନ୍ ବାଏ ବାଏ, ଲଭ୍ ୟୁ ଅଲ୍।